ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ଅଧ୍ୟାୟରେ ଥିବା ପ୍ରସଙ୍ଗ ପଶୁ ପକ୍ଷୀଙ୍କ ଖାଦ୍ୟ ଅଭ୍ୟାସ ବିଷୟରେ ଏକ ବିସ୍ତୃତ ଆଲୋଚନା କରିବା। ଏହି ପ୍ରସଙ୍ଗଟି ଆଲୋଚନା କରିବା ଦ୍ୱାରା ପିଲାମାନେ ପଶୁପକ୍ଷୀମାନଙ୍କର ଖାଦ୍ୟକୁ ନେଇ ସେମାନଙ୍କର ଶ୍ରେଣୀ ବିଭାଗ କରିବେ ଏବଂ ପଶୁପକ୍ଷୀମାନଙ୍କର ଖାଦ୍ୟ ଅଭ୍ୟାସକୁ ଚିହ୍ନଟ କରିବେ। ଆଚ୍ଛା ପିଲାମାନେ, ଆଜି ବାଘ ମାମୁଁର ବାହାଘର। ବାଘ ମାମୁଁର ବାହାଘର। ବିଲୁଆ, ଭାଲୁ, ହାତୀ, ହରିଣ ସମସ୍ତେ ଆସିଛନ୍ତି। ଆଜି ଭାଲୁ ନନା ସହରୀ ଠାଣିରେ ପଲଉ, ମାଂସ, କ୍ଷୀରି, ଡାଲି, ଖଟା, ଭଜା, ମିଠା ପରି ଖାଦ୍ୟ ସବୁର ଆୟୋଜନ କରିଛି। ଭାଲୁର ଖାଦ୍ୟ ତାଲିକା ବିଲୁଆ ନନାକୁ ଭଲ ଲାଗିଲାନି। ବାଘ ମାମୁଁ ଜାଣିଶୁଣି ପଚାରିଲା, ଏସବୁ ଖାଦ୍ୟ କରିବା କେମିତି ହବ? ଭଲ ହବ ତ? ବିଲୁଆ ଉତ୍ତରରେ କହିଲା, ମହାରାଜ, କଥାରେ ଅଛି ଆପେ ରୁଚି ଭୋଜନ। ଆମ ରାଜ୍ୟରେ ଏସବୁ ମଣିଷ ଭୋଜନ ଚାଲେନି। ହାତୀ ପାଇଁ ଡାଳ ତ କୁକୁର ପାଇଁ ମାଂସ। ସମସ୍ତଙ୍କ ରୁଚି ଅଲଗା। କିଏ ଖୁଣ୍ଟି ଖାଏ ତ କିଏ ପାକୁଳି କରି ଖାଏ। ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କ ପସନ୍ଦ ମୁତାବକ ହେଉ। ବାଘ ମାମୁଁ ପଚାରିବା ପରେ ବିଲୁଆଟି ଉତ୍ତର ଦେଲା ଯେ ମହାରାଜ, କଥାରେ ଅଛି ଆମେ ନିଜ ପସନ୍ଦ ଅନୁସାରେ ନିଜେ ଭୋଜନ କରିବା ଉଚିତ। ତ ଆମ ରାଜ୍ୟରେ ଏସବୁ ମଣିଷ ଭୋଜନ ତ ଚାଲେନି। ତ ହାତୀ ପାଇଁ ଡାଳ ଦରକାର, କୁକୁର ପାଇଁ ମାଂସ ଦରକାର ଏବଂ ସମସ୍ତଙ୍କର ଖାଇବା ଶୈଳୀ ଅଲଗା। କିଏ ଖୁଣ୍ଟି ଖୁଣ୍ଟି ଖାଏ, କିଏ ପାକୁଳି କରି ଖାଏ ଏବଂ ସମସ୍ତଙ୍କ ରୁଚି ମଧ୍ୟ ଅଲଗା। ତେଣୁ ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କ ପସନ୍ଦ ମୁତାବକ ହେବା ଦରକାର। ଆଚ୍ଛା ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା? ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ କେତେକ ପ୍ରାଣୀର ନାମ କହିବି, ତାଙ୍କ ଖାଦ୍ୟ କ'ଣ ତୁମେମାନେ ମୋତେ କହିବ। ଆଚ୍ଛା କହିଲ ଦେଖି, ଗାଈ। ଗାଈର ଖାଦ୍ୟ କ'ଣ? ଗାଈ କ'ଣ ଖାଇବା ପାଇଁ ଭଲ ପାଏ? Very good. ଗାଈକୁ ଘାସ, କୁଣ୍ଡା, ଗଛପତ୍ର, ଡାଳ ଆଦି ଦାନା ଭଲ ଲାଗେ। ଆଚ୍ଛା, ସେମିତି କୁକୁର। କୁକୁରକୁ କ'ଣ ଭଲ ଲାଗେ? ଆଚ୍ଛା, କୁକୁରକୁ ମାଂସ, ଭାତ, ଡାଲି ଓ ଘାସ ମଧ୍ୟ କୁକୁର ଖାଇଥାଏ। ତୃତୀୟରେ ବିଲେଇ। ପିଲାମାନେ ଜାଣିଛ ବିଲେଇକୁ କ'ଣ ଖାଇବା ପାଇଁ ଭଲ ଲାଗେ? ଆଚ୍ଛା, କ୍ଷୀର, ଭାତ, ମାଛ ଆଦି ଭଲ ଲାଗେ। ଏହାପରେ ବିଲୁଆ। ବିଲୁଆକୁ କ'ଣ ଭଲ ଲାଗେ? ବିଲୁଆକୁ ମାଂସ ଭଲ ଲାଗେ। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି, ସେମାନେ ତୃଣଭୋଜୀ ପ୍ରାଣୀ। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ଖାଆନ୍ତି, ଉଦ୍ଭିଦ ମାନେ ଗଛ ପତ୍ର, ଘାସ, ଡାଳ, ଏହିସବୁ ଜିନିଷ। ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସଭୋଜୀ ବା ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ଉଭୟ ଉଦ୍ଭିଦ ଖାଆନ୍ତି ଏବଂ ପ୍ରାଣୀକୁ ଖାଆନ୍ତି, ସେମାନଙ୍କୁ ସର୍ବଭୋଜୀ ପ୍ରାଣୀ କୁହାଯାଏ। ସର୍ବଭୋଜୀ ପ୍ରାଣୀ କୁହାଯାଏ। ଆଚ୍ଛା, ମୁଁ କେତେ ଗୁଡ଼ିଏ ପ୍ରାଣୀର ନାମ କହିବି, ସେମାନେ କିପରି ଖାଆନ୍ତି ତା ତୁମେମାନେ ମୋତେ କହିବ। ପ୍ରଥମେ ପକ୍ଷୀ। ପକ୍ଷୀମାନେ କିପରି ଖାଆନ୍ତି କହିଲ ପିଲାମାନେ? ଠିକ୍, ପକ୍ଷୀମାନେ ତାଙ୍କ ଥଣ୍ଟରେ ଖୁଣ୍ଟି ଖୁଣ୍ଟି ଖାଦ୍ୟକୁ ଖାଇଥାନ୍ତି। ସେହିପରି ପିଲାମାନେ କହିଲ, ମଣିଷମାନେ କେମିତି ଖାଦ୍ୟକୁ ଖାଇଥାନ୍ତି? ଯେମିତିକି ଆମେମାନେ, ତୁମେମାନେ, ମୁଁ, ଆମେ ସମସ୍ତେ। ବାସ୍ ପିଲାମାନେ, ମଣିଷମାନେ ଖାଦ୍ୟକୁ ଚୋବାଇ ଚୋବାଇ, ପାକୁଳି କରି ଚୋବାଇ ଚୋବାଇ ଖାଆନ୍ତି। ଆଚ୍ଛା ପିଲାମାନେ କହିଲ, ବିଲେଇ କେମିତି ତା ଖାଦ୍ୟଟିକୁ ଖାଇଥାଏ? ବିଲେଇ ତା ଖାଦ୍ୟଟିକୁ ଚାଟି ଚାଟି, ଜିଭରେ ଆବାଜ କରି ଚାଟି ଚାଟି ଖାଇଥାଏ। Very good. ସୁନା ପିଲା, ବହୁତ ବଢ଼ିଆ ଉତ୍ତର ଦେଉଛ, ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, ମୁଁ ଏବେ ତୁମକୁ କିଛି ମୂଲ୍ୟାଙ୍କନ ପ୍ରଶ୍ନ ଉତ୍ତର ଦେବି, ତୁମେମାନେ ତାର ସଠିକ୍ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ, କେତୋଟି ସର୍ବଭୋଜୀ ପ୍ରାଣୀର ଉଦାହରଣ ଦିଅ। ଉତ୍ତରଟି ହେଉଛି କୁକୁର ଓ ବିଲେଇ। ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବ ଜିଭରେ ଚାଟି ଚାଟି ଖାଏ ଓ ପାକୁଳି କରି ଖାଏ? କେଉଁ ଜୀବ ଯିଏକି ଜିଭରେ ଚାଟି ଚାଟି ଖାଏ ଏବଂ ପାକୁଳି କରି ମଧ୍ୟ ଖାଏ? ଉତ୍ତରଟି ହେଉଛି ଗାଈ। ଉତ୍ତରଟି ହେଉଛି ଗାଈ। ତୃତୀୟ ପ୍ରଶ୍ନ, କିଏ ଚାକୁ ଚାକୁ କରି ଖାଏ? କିଏ ସେ ନା କୁକୁର। କୁକୁର ଚାକୁ ଚାକୁ ଆବାଜ କରି ଖାଦ୍ୟକୁ ଖାଇଥାଏ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।